ଏଠି ଆମେ ଦେଖୁଛୁ ଅନେକ କଥା, ଏହାର ଇତିହାସ ପୃଷ୍ଠାରେ ଅନେକ ବିଷୟ ଅଛି, କିନ୍ତୁ ସବୁ କଥା ମୁଁ ଆପଣମାନଙ୍କ ଆଗରେ ରଖିବି ନାହିଁ। କାରଣ ଜୋସେଫ ଦିନେ ସ୍ୱପ୍ନ ଦେଖିଥିଲେ ଯେ କଣ ବୋଲି ସ୍ୱପ୍ନ ଦେଖିଥିଲେ? ସୂର୍ଯ୍ୟ ଚନ୍ଦ୍ର ତାକୁ ପ୍ରଣାମ କରିବା ଦେଖିଲେ, ଆଉ ଯେତେ ଧାନ ପିଢ଼ା କଟା ହେଇଛି ପିଢ଼ା ଯାକ ତାକୁ ପ୍ରଣାମ କରିବାର, ଗୋଟେ ପିଢ଼ା ତାକୁ ପ୍ରଣାମ କରିବାର ଦେଖିଲେ। ଏ ସ୍ୱପ୍ନ ଯେତେବେଳେ ବାପାକୁ କହିଲେ, ଭାଇମାନେ ସେତେବେଳେ ଥିଲେ, ସେମାନେ ଏଇ ସ୍ୱପ୍ନର ଅର୍ଥ ବାପା କହିଲେ ସୂର୍ଯ୍ୟ ଚନ୍ଦ୍ର ମାନେ ବାପା ମା, ଆଉ ଯଦି ଏଇ 12ଟି ବିଡ଼ା ତତେ ପ୍ରଣାମ କରୁଛନ୍ତି, ଅର୍ଥାତ୍ ତୁ କଣ ଏତେ ବଡ଼, କାହିଁକି ଏମିତି ପ୍ରକାର ସ୍ୱପ୍ନ ତୁ ଦେଖିଲୁ ବୋଲି କହିବାରୁ ଭାଇମାନେ ଈର୍ଷା ହେଲେ। ସତରେ କଣ ୟାଠାରୁ ବଡ଼ ହେଇଯିବ? ଏଣୁ ଈର୍ଷା ପରାୟଣ ହୋଇ ସେମାନେ କଣ କଲେ? ଭାଇମାନେ ଦିନେ ତାକୁ ବଡ଼ରେ ଧରି ପକେଇ ଭାଇମାନଙ୍କର ଖବର ଆଣିବା ପାଇଁ ବାପା ତାକୁ ପଠେଇଲେ। ସେ ଭାଇମାନଙ୍କ ପାଖକୁ ଗଲେ, କିଛି ଖାଦ୍ୟ ଦ୍ରବ୍ୟ ବି ନେଇଦେଲେ। ଭାଇମାନେ ତାହା ଛଡ଼େଇ ଖାଇଦେଲେ, କିନ୍ତୁ ତାର ବସ୍ତ୍ର କାଢ଼ି ଦେଇ ଗୋଟିଏ ମେଣ୍ଢା ଛୁଆ ମାରି ସେ ବସ୍ତ୍ରକୁ ସେ ତାର ରକ୍ତ ବୋଳି ଦେଇ, ଏଇଟା ହୁଏତ ଭାଇର ଅଗରଖା ପରି ଲାଗୁଛି, ହୁଏତ କୌଣସି ହିଂସ୍ର ପର୍ଯ୍ୟନ୍ତ ତାକୁ ଖାଇ ଦେଇଛି ବୋଲି ସେମାନେ ବସ୍ତ୍ର ନେଇଦେଲେ। ଯାହାକୁ ତାଙ୍କ ପାଇଁ ବହୁତ ଦୁଃଖ କଲେ, କିନ୍ତୁ ସେମାନେ ତାକୁ ଗୋଟେ ଗାତରେ ଠେଲି ଦେଇଛନ୍ତି। ସେ ଗାତ ଭିତରେ ଥିବା ଲୋକକୁ ବଡ଼ ଭାଇ ଚିନ୍ତା କଲେ, ଯେତେ ହେଲେ ସେ ଆମର ଗୋଟେ ଭାଇ। ତାର ବଡ଼ ଭାଇର ନାମ କିଏ କହିପାରିବେ? ଜୋସେଫର ବଡ଼ ଭାଇର ନାମ କଣ? ରୁବେନ। ଆଉ ସେ କହିଲେ ଯେତେ ହେଲେ ସେ ଆମର ଭାଇ, ତାକୁ ଏପରି ଗାତରେ ଠେଲିକି ମାରିଦେବାଟା ଭଲ କଥା ନାହିଁ। ତାକୁ ଗାତରୁ ବାହାର କରି ସେମାନେ କଣ କଲେ? ମିଶ୍ରୀୟ ଲୋକମାନଙ୍କ ହସ୍ତରେ ବିକ୍ରୟ କରିଦେଲେ। ଏବେ ମିଶରକୁ ଜୋସେଫ ଗୋଟେ ଗୋଟେ ମିଶରର କର୍ତ୍ତା, ଅର୍ଥାତ୍ ଗୋଟେ ଶତ ସେନାପତି ଥିଲେ ଯିଏକି ପଟିଫର, ତାଙ୍କ ଗୃହରେ ତାକୁ ସେ ବିକ୍ରୟ କରିଦେଲେ। ଆଉ ଯେତେବେଳେ ସେ ତାକୁ କ୍ରୟ କଲେ, ତାଙ୍କ ଗୃହରେ ଜୋସେଫ ଅଛନ୍ତି, ତାଙ୍କ ପିଲାପିଲି କିଛି ନାହିଁ। ତା ସ୍ତ୍ରୀ ବି, ପଟିଫର ସ୍ତ୍ରୀ ବି ଭାରି ସୌନ୍ଦର୍ଯ୍ୟ ଲୋକ, ଜୋସେଫ ମଧ୍ୟ ଭାରି ସୌନ୍ଦର୍ଯ୍ୟ ଥିବା ଲୋକ ଥିଲେ। ତେଣୁ ଯୋଉ ଦିନଠାରୁ ତାକୁ କ୍ରୟ କରାଗଲା, ହୁଏତ ଜୋସେଫ ସହିତ ପରମେଶ୍ୱର ଅଛନ୍ତି, ସେ ପ୍ରଭୁକୁ ଭୟ କରୁଥିଲେ, ପ୍ରଭୁ ତାଙ୍କ ସଙ୍ଗରେ ଥିଲେ। ଲେଖା ଅଛି ପ୍ରଭୁ ତାହାର ସହବର୍ତ୍ତୀ ଥିଲେ। ଏଣୁ ତାର ଯୋଉ ଯୋଉ ସେ କାର୍ଯ୍ୟ କରୁଥିଲେ ସବୁ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ଲେଖା ଅଛି ପ୍ରଭୁ ଯେତେବେଳେ ଆମ ସହବର୍ତ୍ତୀ ଥିବେ, ଆମେ ଯୋଉ ଯୋଉ କାର୍ଯ୍ୟ କଲେ ବି ସଫଳତା ଦେଖାଯିବ। କିନ୍ତୁ ଜୋସେଫଙ୍କ ଜୀବନରେ ଈଶ୍ୱରଙ୍କ ଭୟ ଥିଲା, କାରଣ ଅନେକ ସମୟ ଯାଇଛି, ଆମେ ଶେଷ ସମୟରେ ଅଛୁ। ସେଥିପାଇଁ ମୁଁ ବାଇବେଲ ଖୋଲି ଆପଣମାନଙ୍କୁ କିଛି ଆଉ କହିବା ପାଇଁ ଚାହୁଁନାହିଁ। ଆପଣମାନେ କିଛି ମନୋଯୋଗ ହେଲେ ନିଶ୍ଚୟ କିଛି ଆତ୍ମାର ଉପକାର ଆପଣମାନଙ୍କ ଜୀବନରେ ହେଇପାରିବ। ତେଣୁ ପ୍ରଭୁ ତାର ସହବର୍ତ୍ତୀ ଥିବାରୁ ଏହା କିଏ ଜାଣିଲେ? ସେ ଗୃହର ଅଧ୍ୟକ୍ଷ ବା କର୍ତ୍ତା, ସେ ଗୃହର କର୍ତ୍ତା ଯିଏ ତାକୁ ଦାସ ଭାବରେ କ୍ରୟ କରିଥିଲେ, ସେ ତାକୁ କଣ କରୁଛନ୍ତି? ସେ ଦାସ ଭାବରେ ତାକୁ ସେଠି ନ ରଖି କଣ କଲେ ବୋଲି ଲେଖା ଅଛି? ସମସ୍ତ ବିଷୟର କଣ କଲେ? 3 ପଦ ପଢ। ଗୃହାଧ୍ୟକ୍ଷ କଲେ, ଅର୍ଥାତ୍ ଗୃହାଧ୍ୟକ୍ଷ ମାନେ କଣ? ସମସ୍ତ ଘରର ମାଲିକ, ଅଧିକାରୀ। ସେ ସବୁ ବିଷୟ ବୁଝିପାରିବେ, ଘରର ସବୁ କଥା ବୁଝିପାରିବେ। ଆରେ ଗୋଟେ ଦାସ ହେଇ ପ୍ରଣୟ ହେଇକି ଯାଇଥିବା ଲୋକ ସେ ଗୋଟେ ଘରର ମାଲିକ ବା ଗୃହାଧ୍ୟକ୍ଷ ଅଧ୍ୟକ୍ଷ ପଦ ପାଇବେ, ଘରକୁ ଚଲେଇବାର ଅଧିକାର ଅଛି। କାରଣ ପ୍ରଭୁ ତାହାର ସହବର୍ତ୍ତୀ ଥିଲେ, ପ୍ରଭୁକୁ ସେ ଭୟ କରୁଥିଲେ, ପ୍ରଭୁଙ୍କ ସହିତ ତାଙ୍କର କନେକ୍ଟ ଥିଲା। ଏଠି ଆମେ ଦେଖୁଛୁ ପ୍ରକୃତରେ ଆମେ ପ୍ରଭୁଙ୍କ ସହିତ ଆମର ସହଭାଗିତା ଯଦି ଠିକ ଥିବ, ପ୍ରଭୁ ଆମ ସହିତ ଅଛନ୍ତି, ଆମେ ପ୍ରଭୁଙ୍କ ସହିତ ଯଦି ଅଛୁ ତାହେଲେ ଉନ୍ନତି ଆପେ ଆପେ ଆସିଯିବ। ତେଣୁ ଆମେ ଉନ୍ନତି ପାଇଁ ଖୋଜିବା ଆବଶ୍ୟକ ନାହିଁ। କୁଆଡ଼େ ଗଲେ ମୋତେ ଉନ୍ନତି ହେବ, କ'ଣ ଗଲେ ମୋତେ ଉନ୍ନତି ହେବ ବୋଲି ଖୋଜିବାର ଆବଶ୍ୟକ କିଛି ନାହିଁ। ଏଠି ଆମେ ଦେଖୁଛୁ ସେ ସମୃଦ୍ଧି ହେଲେ ପ୍ରଭୁ, ଯେହେତୁ ପ୍ରଭୁ ତାହାର ସହବର୍ତ୍ତୀ ଥିଲେ ବୋଲି ଲେଖା ଅଛି, ସେ ଉନ୍ନତି ହେଲେ। ଯଦି ଆମେ ପାଠ ପଢୁ, ଆମର ପାଠ ପଢାରେ ଉନ୍ନତି ହେବା। ଆମେ ଯଦି ଚାକିରି କରୁ, ଆମେ ଚାକିରି କ୍ଷେତ୍ରରେ ଉନ୍ନତି ହେବା। ଆମେ ଯୋଉ ସ୍ଥାନରେ ଯାହା ବି କରୁଛୁ ସେ ସ୍ଥାନରେ ଆମମାନଙ୍କୁ ପ୍ରଭୁ କଣ କରିବେ? ମାଲିକ ବନେଇଦେବା। କାରଣ ଗୋଟେ ସଂସ୍ଥା ବିଷୟରେ ମୁଁ ଜାଣିଛି, ସେ ସଂସ୍ଥାର ନାମ ଜଣେ ମେଟ୍ରିକ ଫେଲ ହେଇକି ଗୋଟେ ପିଲା ବମ୍ବେ ଚାଲିଗଲେ। ମେଟ୍ରିକ ଫେଲ ହେଲା ପରେ ସେ ବମ୍ବେ ପଳେଇଗଲେ, କୋଉଠି ଗୋଟେ କାମ ଖୋଜିକି ଉଠେଇଲେ ରହିବେ। ତେବେ ସେ ପିଲା ସେଠିକି ଗଲା ପରେ ତାକୁ ଭାଷା ବୁଝୁ ନାହିଁ, ହିନ୍ଦୀ ଭାଷା ଜଣା ନାହିଁ, ବମ୍ବେରେ ହିନ୍ଦୀ ଭାଷା କହନ୍ତି। ସେ କୋଉଠି ରହିବେ, କାହା ପାଖରେ ରହିବେ? ଷ୍ଟେସନରେ, ରେଲୱେ ଷ୍ଟେସନରେ ଖାଲି କିଛି ଦିନ ପଇସା ଥିଲା ଖାଇଲେ, ସେ ଷ୍ଟେସନରେ ଖାଲି ଶୋଉଥିଲେ। ଦିନେ ଗୋଟେ ଗ୍ୟାରେଜରେ ଯାଇ ପଚାରିଲେ, ଆପଣଙ୍କ ଗ୍ୟାରେଜରେ କିଛି ଯଦି କାମ ଅଛି, ମୁଁ ଓଡ଼ିଶାରୁ ପଳେଇ ଆସି, ତାକୁ ବାହାରୁ ଆସିଛି, ମୋତେ ଭାଷା ବି ଜଣା ନାହିଁ, ଆଉ କିଛି କାମ ମଧ୍ୟ ଶିଖିବେ, ଆପଣଙ୍କ ଏଇଠି ରହିବି ବୋଲି ଇଚ୍ଛା କରିବାରୁ ସେମାନେ ତାଙ୍କୁ ଗ୍ୟାରେଜରେ କାମ ଦେଲେ। କିଛି ଯାହା ଫଳରେ ଯାହା ବି ଗ୍ୟାରେଜର କାମ ଦେଲେ, ସେଠି ଗ୍ୟାରେଜରେ କାମ କରୁ କରୁ ଦିନେ ସେଇଠି ସେ କ'ଣ ପାଇଲେ ନା ଜଣେ ସୁସମାଚାର ପ୍ରଚାରକ ତାଙ୍କୁ ଭେଟିଲେ। ସେଇଠି ଗ୍ୟାରେଜରେ ପତ୍ରିକା ଦେଲେ ଆଉ ଯୀଶୁଙ୍କ ବିଷୟରେ କହିଲେ, ଆଉ ଏ ପାଖରେ ଆମର ଚର୍ଚ୍ଚ ଅଛି, ଯଦି ଆପଣ ଆସିବେ ଭଲ କଥା, ଆଉ ଅଧିକ ବିଷୟ ଯୀଶୁଙ୍କ ବିଷୟରେ ଜାଣିପାରିବେ, ଆଉ ଯୀଶୁ ସମସ୍ତ ବିଷୟରେ ନିଶ୍ଚୟ ଆପଣଙ୍କୁ ସାହାଯ୍ୟ କରିବେ ବୋଲି ସେ ଯେତେବେଳେ ତାକୁ କହିଲେ, କିଛି ଦିନ ବିତି ଯାଇଛି, କିଛି ମାସ, ଆଉ ସେ କିଛି ହିନ୍ଦୀ ବି ଜାଣିପାରୁଛନ୍ତି ସେ ସମୟରେ। ଆଉ ସେ ଯେଉଁ ଗ୍ୟାରେଜରେ କାମ କରୁଥିଲେ ସେ ଗ୍ୟାରେଜରେ ଖାଲି ମାସକୁ 100 ଟଙ୍କା ତାକୁ ଦେଉଥିଲେ, 100 ଟଙ୍କା ଗୋଟେ ଦେଉଥିଲେ, କାରଣ କାମ କିଛି ଜାଣିନି ସେଥିପାଇଁ 100 ଟଙ୍କା ପାଇଁ ସେ ଗ୍ୟାରେଜରେ ଖାଇବାକୁ ମିଳୁଥିଲା, ଆଉ ସେଠି ସେ ଗ୍ୟାରେଜରେ ହିଁ ଶୋଇ ଦେଉଥିଲେ। ଏମିତି ହେଉ ହେଉ ସେ ଚିନ୍ତା କଲେ, ରବିବାର ଦିନ ଗୋଟେ ଦିନ ନାଇଁ ମୁଁ ଚର୍ଚ୍ଚକୁ ଯିବି, ଏ ପାଖରେ ତ ଚର୍ଚ୍ଚ ଅଛି ବୋଲି କହିଲେ, ମୁଁ ସେଠିକି ଯିବି, ଯୀଶୁଙ୍କ ବିଷୟରେ ଜାଣିବି, କାରଣ ଯୀଶୁ ନିଶ୍ଚୟ ସାହାଯ୍ୟ କରିବେ ବୋଲି ସେ ଜଣେ ଲୋକ ମୋତେ କହୁଥିଲେ, ଆଉ ମୁଁ ଯିବି ସେଠି ବସିବି, ସେ ତାର ସାହାଯ୍ୟରେ ନିଶ୍ଚୟ ମୁଁ କିଛି ଆଗକୁ ବଢ଼ିପାରିବି, ଏଇ ଚିନ୍ତାଧାରାରେ ସେ କଲେ। ଆଉ ସେ ଶିକ୍ଷା ଶୁଣୁ ଶୁଣୁ ଆଉ ଟିକେ ତାକୁ ବହୁତ ଇଚ୍ଛା ଲାଗିଲା ଯୀଶୁକୁ ଗ୍ରହଣ କରିବା ପାଇଁ, ବିଶ୍ୱାସ କରିବା ପାଇଁ। ଆଉ ସେଠି ଯୀଶୁକୁ ସେ ବିଶ୍ୱାସ କଲେ, ଆଉ ସେଇଦିନ ଦଶମାଂଶ ବିଷୟରେ ସେଠି ସେ ଶିକ୍ଷା ଦେଉଥିଲେ, ପାଳନ ଆଉ ତୁମେ ଦିଅ, ପରୀକ୍ଷା କର ସେ ତୁମକୁ ଦେଉଛନ୍ତି କି ନାହିଁ, ଆଉ ସେ କିପରି ତୁମକୁ ଦେବେ ସେ ବିଷୟରେ ସେ ଚାପିକି ହଲେଇକି ଉଛୁଳିବା ପର୍ଯ୍ୟନ୍ତ ତୁମକୁ ସାହାଯ୍ୟ କରିବେ। ଆଉ ଯୀଶୁ କହୁଛନ୍ତି, ଦେଖ ଆମକୁ ପରୀକ୍ଷା କର, ଆମେ ତୁମକୁ ଦେଉଛୁ କି ନାହିଁ। ତେବେ ସେ ଚିନ୍ତା କଲେ, ଦଶମାଂଶ ମାନେ କ'ଣ? ସେ ପଚାରିଲେ ଜଣକୁ, ନାଇଁ ଦଶମାଂଶ ମାନେ 10 ଟଙ୍କା ଯଦି ଆମେ ପାଉଛୁ, ଟଙ୍କାଟି ପ୍ରଭୁକୁ ଦେବା, 100 ଟଙ୍କା ଯଦି ଆମକୁ ମିଳୁଛି ତାହେଲେ 10 ଟଙ୍କା ପ୍ରଭୁକୁ ଦେବା, ଦାନ ଦେବା ହେଉଛି ଦଶମାଂଶ। ତାପରେ ସେ ଭାବିଲେ, ଆସନ୍ତା ସପ୍ତାହରେ ମୋତେ ଯେତେବେଳେ ସାହାଯ୍ୟ ମିଳିବ 100 ଟଙ୍କା, ମୁଁ ନିଶ୍ଚୟ ପ୍ରଭୁକୁ 10 ଟଙ୍କା ଦାନ କରିବି। ଆଉ ସେ 100 ଟଙ୍କା ପାଇଲା ପରେ ସେ ସବୁବେଳେ ଚର୍ଚ୍ଚ ଯିବାକୁ ଆରମ୍ଭ କଲେ। ପ୍ରଭୁଙ୍କ ବାକ୍ୟ ତାକୁ ଭଲ ଲାଗିଲା, ପ୍ରଭୁକୁ ବିଶ୍ୱାସ କରିବା ପାଇଁ ଇଚ୍ଛା କଲେ। ଆଉ ସେ ଶେଷରେ ସେ 100 ଟଙ୍କା ପାଇଲେ ଯେଉଁଦିନ, ସେ 10 ଟଙ୍କା ଆଉ ଦେବା ପାଇଁ ଆରମ୍ଭ କଲେ। ଆଉ ସେ 10 ଟଙ୍କା ଦେଲା ପରେ ସେଇ ମାସରେ ତାର ସେ ଗ୍ୟାରେଜର ମାଲିକ ତାକୁ 300 ଟଙ୍କା ଦରମା କରିଥିଲେ। ସେ ଭାବିଲେ ଯେ ଦେଖ, 100 ଟଙ୍କା ମୁଁ ପାଉଥିଲି, 100 ଟଙ୍କାର 10 ଟଙ୍କା ମୁଁ ବାହାର କରି ଦେବାକୁ ମାଲିକ ମୋତେ କ'ଣ କଲେ, ମୋ ଦରମା 300 ଟଙ୍କା ବଢ଼ିଗଲା। ମୋ ପ୍ରଭୁଙ୍କୁ ଦେଲେ ନିଶ୍ଚୟ ଆଶୀର୍ବାଦ ନିଶ୍ଚୟ ମୁଁ ପାଇବି। ଏଇ ଆଶା ନେଇ ସେ କ'ଣ କଲେ? ସେଇ 300 ଟଙ୍କାରୁ 30 ଟଙ୍କା ବାହାର କଲେ। ଆଉ 300 ଟଙ୍କାରୁ 30 ଟଙ୍କା ନେଇକି ସେ କ'ଣ କଲେ? ମାଲିକ ମାନେ ପ୍ରଭୁକୁ ଦାନ କଲେ। ଆଉ କିଛି ମାସ ବଢ଼ିଗଲା ପରେ, ସେଇ 2-3 ମାସ ପରେ ସେ ମାଲିକ ତାକୁ 1000 ଟଙ୍କା ଦରମା କଲେ। ଯେତେବେଳେ 1000 ଟଙ୍କା ଦରମା କଲେ, ସେ ବିଶ୍ୱସ୍ତ ହେଉଛନ୍ତି। ସେ 1000 ଟଙ୍କାରୁ ଆଉ 100 ଟଙ୍କା ବାହାର କରି ପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ଦାନ କରିବା ପାଇଁ। ତାପରେ 1000 ଟଙ୍କା ସେ ସାହାଯ୍ୟ ପାଉଛନ୍ତି। ଏ ସମୟରେ ସେ ଗ୍ୟାରେଜରେ ଖାଲି କିଛି କିଛି କାମ ମେକାନିକ ମାନଙ୍କୁ ସାହାଯ୍ୟ କରୁଥିଲେ, କିନ୍ତୁ ପ୍ରଭୁ ଦିନ ପ୍ରତିଦିନ ତାକୁ ଗାଡ଼ିର ସବୁ ପାର୍ଟ ବିଷୟରେ ଜାଣିବା ପାଇଁ, ଗାଡ଼ିର କାମ କରିବା ପାଇଁ ପ୍ରଭୁ ଜ୍ଞାନ ବୁଦ୍ଧି ତାକୁ ପ୍ରଦାନ କଲେ। ସେ ଏତେ ପ୍ରାକ୍ଟିସ, ମାନେ ଏତେ ଗୋଟେ ମେକାନିକ ର ଜ୍ଞାନ ପାଇଲେ ଯେ ଯେକୌଣସି ଲୋକ ଗାଡ଼ି ଆଣିଲେ ଫଟାଫଟ ତିଆରି କରି ସେ ତିଆରି କରି ଦେଇ ଦଉଛନ୍ତି। ସେ ମାଲିକ ଦେଖିଲେ ଯେ ତ ଭାରି ଭଲ ଲୋକ, ଏତେ ଫଟାଫଟ କାମ କରୁଛନ୍ତି, ଏତେ ସୁନ୍ଦର କାମ ଶିଖିଗଲେ, ଅତି ଜଲ୍ଦି ଏତେ କାମ ଶିଖିଗଲେ। ତାପରେ ତାର ଦରମା ସେ 3000 ଟଙ୍କା, 3000 ଟଙ୍କା, 1000 ଟଙ୍କାରୁ 3000 ଟଙ୍କା ତାର ଦରମାକୁ ବୃଦ୍ଧି କରିଦେଲେ। ଯେତେବେଳେ 3000 ଟଙ୍କା ଦରମା ପାଇଲେ, ସେ ମାସକୁ କେତେ ଦେଇଥିବେ? 300 ଟଙ୍କା ବାହାର କଲେ। 300 ଟଙ୍କା ବାହାର କଲା ପରେ ସେ କିଛି ଦିନ ଗୋଟେ ଗୋଟେ ବଡ଼ ଫ୍ୟାକ୍ଟ୍ରିର ମାଲିକ, ସେ ତାଙ୍କ ଗ୍ୟାରେଜ ଦେଇକି ଯେତେବେଳେ ଯାଉଛନ୍ତି, ହଠାତ୍ ତାର ଗାଡ଼ି ସେଠି ଖରାପ ହେଇଗଲା। ଗାଡ଼ି ଆଉ ଆଗକୁ ବଢ଼ୁନାହିଁ। ସେ ଗ୍ୟାରେଜରେ ନେଇକି ସେ ଗାଡ଼ି ଲଗେଇଲେ। ଆଉ ଯେତେବେଳେ ଏ ଗ୍ୟାରେଜର ମାଲିକ କହିଲେ, ଶୀଘ୍ର ତାଙ୍କ ଗାଡ଼ି ଠିକ୍ କରିଦିଅ। ସେ ଆମ ଫ୍ୟାକ୍ଟ୍ରିର ମାଲିକ, ସେ ସାଙ୍ଗେ ସାଙ୍ଗେ ଯାଇକି ତାଙ୍କର ଗାଡ଼ି 5 ମିନିଟ୍ ଭିତରେ ତାଙ୍କର ଗାଡ଼ିକୁ ଠିକ୍ କରି ସେ ଦେଇଦେଲେ। ତେଣୁ ସେ ଭଲ କରି ସେ ମାଲିକ ତାକୁ ଅନଉଛନ୍ତି, ବେଶୀ ଫ୍ୟାକ୍ଟ୍ରିର ମାଲିକ ତାକୁ ଅନଉଛନ୍ତି, ଏତେ ଭଲ ଶୀଘ୍ର ଏତେ ଜଲ୍ଦି ଏ ଗାଡ଼ିକୁ ଠିକ୍ କରିକି ଦେଇଛି, ଯଦି ଆଗକୁ ଯଦି ଡ୍ରାଇଭିଂ କରି ନେଇଯିବି, ତାହେଲେ ତ ମୋର ଆଉ କିଛି ଅସୁବିଧା ହେବ ନାହିଁ, ଗାଡ଼ିରେ କୌଣସି ବିଷୟରେ ମୋତେ ଅସୁବିଧା ହେବ ନାହିଁ। ତେଣୁ ସେ ଗ୍ୟାରେଜର ମାଲିକକୁ ସେ ଫ୍ୟାକ୍ଟ୍ରିର ମାଲିକ କହିଲେ, ତୁମେ ତାକୁ ମୋତେ ଦେଇଦିଅ ଆଉ ମୁଁ ମୋର ଡ୍ରାଇଭର କରି ତାକୁ ନେଇଯିବି। ତେବେ ସେ ତାକୁ ଡ୍ରାଇଭର କରି ନେଇଗଲେ। ଡ୍ରାଇଭର କରି ନେଇଗଲେ, ତାକୁ କେତେ ଦରମା ଦେଲେ ନା 7000 ଟଙ୍କା ତାର। ସେଠି 100 ଟଙ୍କାରୁ ତାର ଦରମା କେତେ ହେଇଗଲାଣି ଏବେ? 7000 ଟଙ୍କା ହେଇଗଲା। ସେହିପରି ବିଶ୍ୱସ୍ତ ପ୍ରଭୁଙ୍କ ଠାରେ ଥିଲେ ସେ। ମୁଁ ଶୁଣିଛି, ତାଙ୍କ ସଂସ୍ଥାର ସେ ଜଣେ ମିଶନାରୀ ଆମର ଏଇଠି ଆସିଥିଲେ। ସେ ନିଜେ କହୁଥିଲେ, ଆଜ୍ଞା, ଯୋଉ ଫ୍ୟାକ୍ଟ୍ରିର ମାଲିକର ଡ୍ରାଇଭର ସେ ଥିଲେ, ସେଇ ସେମିତି ଫ୍ୟାକ୍ଟ୍ରିରେ ତିନିଟା ଫ୍ୟାକ୍ଟ୍ରିର ଆଜି ସେ ମାଲିକ ହେଇଛନ୍ତି। ଜଣେ ମେଟ୍ରିକ ଫେଲ୍ ହେଇକି ଭାଷା ନ ଜାଣି ବମ୍ବେ ପଳେଇ ଯାଇଥିବା ଜଣେ ଅକର୍ମଣ୍ୟ ଜଣେ ବ୍ୟକ୍ତିକୁ ପ୍ରଭୁ କିପରି, ଜଣେ ବିଶ୍ୱସ୍ତ ଲୋକ, ପ୍ରଭୁକୁ ଭୟ କରି ପ୍ରତି ରବିବାର ଗୀର୍ଜା ଯାଉଥିଲେ, ପ୍ରତିଦିନ ବାଇବେଲ ପଢୁଥିଲେ, ପ୍ରତିଦିନ ପ୍ରଭୁଙ୍କ ସହିତ ତାଙ୍କର କଣ ରଖିଥିଲେ, ପ୍ରଭୁ ଭୟ ରଖି ଜୀବନ କାଟୁଥିଲେ। ସେଥିପାଇଁ ପ୍ରଭୁ ଆଜି ତାକୁ କଣ କଲେ? ସେଇ ବମ୍ବେରେ ଫ୍ୟାକ୍ଟ୍ରିର ତିନିଟା ଫ୍ୟାକ୍ଟ୍ରିର ଜଣେ ମାଲିକ ହେବା ପାଇଁ ପ୍ରଭୁ ତାକୁ ସାହାଯ୍ୟ କଲେ। କାରଣ ଆମ ପ୍ରଭୁଙ୍କ ବାକ୍ୟରେ ଲେଖା ଅଛି, ସେ କଣ କରନ୍ତି? ଧୂଳିରୁ ଉଠାଇ, ଖତରାଶିରୁ ଉଠେଇ କଣ କରନ୍ତି? ସିଂହାସନରେ ବସନ୍ତି ବୋଲି ଲେଖା ଅଛି। ଆଜି ଯୋଉ ପରମେଶ୍ୱରଙ୍କ ଠାରେ ଆମେ ବିଶ୍ୱାସ କରିଛୁ, ସେ ଆମକୁ ଧୂଳିରୁ ଓ ଖତରାଶିରୁ ଉଠେଇକି କଣ କରନ୍ତି? ସିଂହାସନରେ ବସାଇବା ପାଇଁ ତା ପାଖରେ ଅଧିକାର ଅଛି। ସେଇଦିନ ଜୋସେଫ, ସେଦିନ ଜୋସେଫ ଈଶ୍ୱରଙ୍କ ସହିତ, ଈଶ୍ୱରଙ୍କୁ ଭୟ କରୁଥିଲେ। ଏଣୁ ସେଇ ଗୃହର ଅଧ୍ୟକ୍ଷ ହେଲା ପରେ ବି ସେ ଗୃହର ଭାର୍ଯ୍ୟ ତାକୁ ତା ସହିତ ସହବାସ କରିବା ପାଇଁ ସବୁବେଳେ ଇଚ୍ଛା କରି ସେ ସୁଯୋଗ ପରେ ସୁଯୋଗ, ତାକୁ ଅବକାଶ ପରେ ଅବକାଶ ଦେଉଥିଲେ। କିନ୍ତୁ ପ୍ରଭୁଙ୍କ ଦୃଷ୍ଟିରେ ଏହିପରି ମୁଁ ଭୁଲ କାର୍ଯ୍ୟ କେବେ କରିବି ନାହିଁ। ପାପରୁ ନିଜକୁ ସେ ପୃଥକ ହୋଇ ପ୍ରଭୁଙ୍କୁ ଭୟ କରି ଜୀବନ କାଟିବାକୁ ଚେଷ୍ଟା କଲେ। ଏଣୁ ସେ ଯୋଉ ସ୍ୱପ୍ନ ଦେଖିଥିଲେ, 20 ବର୍ଷ ବିତିଗଲା। ସେଇ ସ୍ୱପ୍ନର ଅର୍ଥକୁ ପୂର୍ଣ୍ଣ କରିବା ପାଇଁ ତାକୁ କଣ ହେବାକୁ ପଡ଼ିଥିଲା? ହୁଏତ ପୋଟିଫର ଘରୁ ତା ସ୍ତ୍ରୀ ଅକାରଣରେ ଦୋଷାରୋପ କରି ଜେଲକୁ ପଠେଇଦେଲେ। ଜେଲଖାନାରେ ଥାଇ ପ୍ରଭୁ ମିଶରର କର୍ତ୍ତା କରି ପ୍ରଭୁ ତାକୁ ବସାଇଲେ, ଯାହାଫଳରେ ଜୋସେଫର ସ୍ୱପ୍ନ ପୁରା ହେଇଥିଲା। ତାଙ୍କ ଭାଇମାନେ, ତାଙ୍କ ବାପା ମା, ତା ମା ତ ମରିଯାଇଥିଲେ, ତାଙ୍କ ବାପା ସପରିବାର 70 ପ୍ରାଣୀ କିନାନରୁ ଆସି ମିଶରରେ ବାସ କରି ସେମାନେ ଦୁର୍ଭିକ୍ଷ ସମୟରେ ପ୍ରତିପୋଷିତ ହେଇଥିଲେ। ଆପଣମାନଙ୍କ ମଧ୍ୟରୁ ଅନେକଙ୍କୁ ପ୍ରଭୁ ସେହିପରି ଉନ୍ନତି ସ୍ତରରେ ଠିଆ କରିବାକୁ ଚେଷ୍ଟା କରୁଛନ୍ତି, ଇଚ୍ଛା କରୁଛନ୍ତି। କିନ୍ତୁ କେତେବେଳେ? ଯେତେବେଳେ ଆପଣମାନେ ପ୍ରଭୁଙ୍କୁ ଭୟ କରିବେ, ପ୍ରଭୁଙ୍କ ସହିତ ସଂଯୁକ୍ତ ହୋଇ ରହିବେ, ବାକ୍ୟ ସହିତ ସଂଯୁକ୍ତ ହୋଇ ରହିବେ, ମଣ୍ଡଳୀ ସହିତ ସଂଯୁକ୍ତ ହେବେ ଆଉ ପାଳକ ସହିତ ସଂଯୁକ୍ତ ହୋଇ ରହିବେ, ତେବେ ନିଶ୍ଚୟ ପ୍ରଭୁ ଆପଣମାନଙ୍କୁ ସମୃଦ୍ଧି କରିବେ। ଯୋସେଫ ନ୍ୟାୟ ଆପଣମାନେ ଦିନେ ସମୃଦ୍ଧି ହେଇପାରିବେ, ଅନେକଙ୍କ ପାଇଁ ଆଶୀର୍ବାଦର କାରଣ ହେଇପାରିବେ। ଏଣୁ ଆମେ ଯଦି ଆଶୀର୍ବାଦ ପାଇବା ପାଇଁ, ଅନୁଗ୍ରହ ପାଇବା ପାଇଁ, ଦୟା ପାଇବା ପାଇଁ ଇଚ୍ଛା କରୁଛୁ, ତାହେଲେ ଆମେ ପ୍ରଭୁଙ୍କ ସହିତ ସଂଯୁକ୍ତ ହୋଇ ତାଙ୍କ ସହିତ ରହିବା ଶିଖିବା ଆବଶ୍ୟକ ରହିଛି। ଯଦି ତାଙ୍କ ସହିତ ଆମେ ରହିବା, ସେ ଆମ ସହିତ ରହିବେ, ସବୁ କାର୍ଯ୍ୟ ଆମ ସଫଳତା ଆମେ ଦେଖିପାରିବା। ଆମ ପାଠପଢ଼ାରେ ହେଉ, ଆମର ତାଲିମ କେନ୍ଦ୍ରରେ ହେଉ, ଆମର କାର୍ଯ୍ୟକ୍ଷେତ୍ରରେ ହେଉ, ଆମେ ଯାହା କେବେ ଭାବି ନଥିବା, କେବେ ଚିନ୍ତା କରିନଥିବା, ଏହିପରି ବିଷୟ ମଧ୍ୟ ଆମ ଜୀବନରେ ପ୍ରଭୁ ସାଧନ କରିବା ପାଇଁ ତା ହାତରେ ଶକ୍ତି ଓ ସାମର୍ଥ୍ୟ ଅଛି। କିନ୍ତୁ ଆଉ ଗୋଟେ ଲୋକଙ୍କ ବିଷୟରେ ଯଦି ଦେଖିବା, ସେ ଜନ୍ମରୁ ନାସରୀୟ ଲୋକ ଥିଲେ, ଆତ୍ମାରେ ପରିପୂର୍ଣ୍ଣ ଲୋକ ଥିଲେ। ତାଙ୍କ ନାମ କଣ କିଏ କହିବେ? ସାମସନ। ତାଙ୍କ ବାପାଙ୍କର ନାମ କଣ ଥିଲା? ମାନବ। ଏଠି ଆମେ ଯଦି ବିଚାରକର୍ତ୍ତା 13 ପର୍ବକୁ ଯିବ, ସେଠାରେ ଆପଣମାନେ ତାଙ୍କ ବିଷୟରେ ଦେଖିପାରିବେ। ବିଚାରକର୍ତ୍ତା 13 ପର୍ବରେ ତାଙ୍କ ବିଷୟରେ ଲେଖା ଅଛି। ମୁଁ କାରଣ ସମୟ ନଥିବାରୁ ମୁଁ ଜଲ୍ଦି ଜଲ୍ଦି ଚାଲି ଯାଉଛି। ସେଠାରେ ଆମେ ଦେଖୁଛୁ ଜନ୍ମରୁ ଆତ୍ମାରେ ପୂର୍ଣ୍ଣ ନାସରୀୟ ଲୋକ, କିନ୍ତୁ ସେ କଣ କଲେ? ପିତାମାତାର ଅବାଧ୍ୟ ହୋଇ ବିଜାତୀୟ ସ୍ତ୍ରୀକୁ ଭଲ ପାଇ ତା ସହିତ ବିବାହ ହେବା ପାଇଁ ଇଚ୍ଛା କରି, 14 ପର୍ବ ଆପଣ ଯଦି ପଢିବେ, ସେଠି ବିବାହ ହେବା ପାଇଁ ନିଜେ ପ୍ରସ୍ତାବ ବାପା ମାଙ୍କୁ ଦେଉଛନ୍ତି ଯେ 1, 2, 3 ପଦ ପଢ, 14 ପର୍ବ। ହୁଁ ହୁଁ ପଢ। ଅନନ୍ତର ସାମସନ ତିମ୍ନାକୁ ଯାଇ ସେହି ସ୍ଥାନରେ ପଲେଷ୍ଟିୟମାନଙ୍କ କନ୍ୟାଗଣ ମଧ୍ୟରେ ଜଣେ ସ୍ତ୍ରୀ ଲୋକକୁ ଦେଖିଲା। ଆଉ ତାଙ୍କ ପିତା ମାତାକୁ ଆସି କହିଲା, ମୁଁ ତିମ୍ନାରେ ପଲେଷ୍ଟିୟମାନଙ୍କର କନ୍ୟାଗଣ ମଧ୍ୟରେ ଗୋଟେ ସ୍ତ୍ରୀକୁ ମୁଁ ଦେଖିଅଛି, ତାକୁ ଆଣି ମତେ ବିବାହ କର। ଏଠି ଆମେ ଦେଖୁଛୁ, ଆଜି ଆମେ ଖ୍ରୀଷ୍ଟକୁ ପାଇବା ଲୋକମାନେ ଖ୍ରୀଷ୍ଟିଆନ ପୁଅ ଝିଅ, ପୁଅମାନେ ଝିଅମାନଙ୍କୁ, ଖ୍ରୀଷ୍ଟିଆନ ଝିଅମାନଙ୍କୁ ଖୋଜିବା ଦରକାର। ଖ୍ରୀଷ୍ଟିଆନ ଝିଅମାନେ କେବଳ ଖ୍ରୀଷ୍ଟିଆନ ପୁଅକୁ ହିଁ ପ୍ରେମ କରି ତାଙ୍କ ସହିତ ଆମେ ବିବାହ କରିବା ଆବଶ୍ୟକ। କିନ୍ତୁ ଏଇଠି ଆମେ ଦେଖୁଛୁ ଯେ ପଲେଷ୍ଟିୟ କନ୍ୟାଗଣ ମଧ୍ୟରୁ ଜଣକୁ ସେ ଇଚ୍ଛା କରି ତା ସହିତ ବିବାହ ହେବା ପାଇଁ ପିତାମାତାକୁ ଆସି ଜଣାଉଛନ୍ତି। ଆମେ ପ୍ରଭୁଙ୍କ ସହିତ ନହେଲେ, ସେ ଆତ୍ମାରେ ପୂର୍ଣ୍ଣ ଲୋକ ଥିଲେ, ନାସରୀୟ ଥିଲେ, ତାଙ୍କ ଶକ୍ତି ବଳରେ ହଜାର ହଜାର ଲୋକକୁ ସେ କଣ କରୁଥିଲେ? ହତ୍ୟା କରିଦେଉଥିଲେ। କିନ୍ତୁ ଦିନ ଆସିଲା, ମୁଁ ଅନେକ କଥା କହିବି ନାହିଁ, ତାର ବାଳ ଯେତେବେଳେ ସେ ବିଜାତୀୟ ସ୍ତ୍ରୀକୁ ବିବାହ ହେଲା ଆଉ ତାର ଦୁର୍ବଳତା କୋଉଠି ଅଛି ସେ ତାକୁ ପ୍ରକାଶ କଲା। ତାର ମୁଣ୍ଡର ବାଳ କାଢ଼ିଦେଲେ, ତାର ଶକ୍ତି କ୍ଷୀଣ ହେଲା। ପଲେସ୍ତୀୟ ଲୋକମାନେ ତାକୁ ଧରିଲେ, ଆଖି ଦିଟା ଉପାଡ଼ି ପକେଇଲେ, ଅନ୍ଧ ହେଲା, ସେ ଚକି ପେଶିଲା। ଆଉ କୋଉଠି ରହିଲା? କୋଉଠି ରହିଲା? କାରାଗାରରେ ରହିଲା। ଗୋଟିଏ ଶକ୍ତି ପ୍ରାପ୍ତ ହେବା ଲୋକ ଅବାଧ୍ୟ, ଅବଜ୍ଞାକାରୀ ହେଇ ସେ ଦଣ୍ଡ ଭୋଗିଲା। କିନ୍ତୁ ଜଣେ ଆଜ୍ଞାକାରୀ ହେଇ ଜୋସେଫ ପ୍ରଭୁକୁ ଭୟ କରି, ପ୍ରଭୁଙ୍କ ସହିତ ସଂଯୁକ୍ତ ରହି, ପାପରୁ ପୃଥକୃତ ଜୀବନ କାଟି ସେ ବିଷୟରେ ସଫଳତା ହେଇପାରିଲା। ଆମେ କଣ ହେବା ପାଇଁ ଇଚ୍ଛା କରୁଛୁ? କଣ ହେବା ପାଇଁ ଇଚ୍ଛା କରୁଛୁ? ସାମସନ ପରି ହେବା ନା ଜୋସେଫ ପରି ହେବା? କାହା ପରି ହେବା? Praise the Lord, hallelujah. ଆଜି ଆମେ ଜୋସେଫଙ୍କ ପରି ପରମେଶ୍ୱରକୁ ଭୟ କରିବା, ଜୋସେଫଙ୍କ ପରି ପ୍ରଭୁଙ୍କ ସହିତ ଆମର ସହଭାଗିତା ଜୀବନ କାଟିବା। ପ୍ରଭୁ ଯେତେବେଳେ ଆମ ସହବର୍ତ୍ତୀ ହେବେ, ଆମେ ଯୋଉ ପାଠ ପଢୁ, ଯୋଉ ଚାକିରି କରୁ, ଯୋଉ ଯାହା ଯାହା ଯୋଉ ଯୋଉ ସ୍ଥାନରେ ରହିବା, ସେଇ ସ୍ଥାନରେ ପ୍ରଭୁ ଆପଣଙ୍କୁ ଉନ୍ନତି ସ୍ତରରେ ଠିଆ କରିବେ। ଆଉ ନିଶ୍ଚୟ ଆମେ ଆଗାମୀ ଦିନରେ ତାର ସଫଳତା ଆମ ଜୀବନରେ ଆମେ ନିଶ୍ଚୟ ଅନୁଭବ କରିପାରିବା। ଆଜି ଆମେ ଅନେକ ବାକ୍ୟ, ପ୍ରଭୁଙ୍କ ଦାସମାନଙ୍କ ସାକ୍ଷ୍ୟ ବାକ୍ୟ ଆମେ ଶୁଣିଛୁ। ଆମ ହୃଦୟରେ ତାକୁ ଧରି ଆମେ ଯେପରି ଆଗାମୀ ଦିନରେ ସେଇ ବାକ୍ୟ ଅନୁସାରେ ପ୍ରଭୁକୁ ଭୟ କରି ଜୀବନ କାଟିବା, ତେବେ ନିଶ୍ଚୟ ଆମେ ଆଶୀର୍ବାଦ ପାଇବା। କେତେ ଲୋକ ବାପ୍ତିସ୍ମ ନେଇନାହାନ୍ତି? ହାତ ଉଠଉଥିଲେ। କିଏ କିଏ ବାପ୍ତିସ୍ମ ନେଇନାହାନ୍ତି? ପ୍ରଭୁଙ୍କ ସହିତ ସଂଯୁକ୍ତ ହେବା ପାଇଁ ହେଲେ ପ୍ରଥମ କର୍ତ୍ତବ୍ୟ ଆମେ ନିଜ ପାପରୁ ମନ ପରିବର୍ତ୍ତନ କରି ପ୍ରଭୁଙ୍କ ନାମରେ ଜଳରେ ବାପ୍ତିସ୍ମ ନେବା। ଆପଣମାନେ ନିଜ ଗାଁକୁ ଚାଲିଗଲା ପରେ ନିଜ ବାଳକକୁ କୁହନ୍ତୁ, ମୁଁ ବାପ୍ତିସ୍ମ ନେବି ଆଉ ମୁଁ ପ୍ରଭୁକୁ ବିଶ୍ୱାସ କରିଛି, ଆଉ ପ୍ରଭୁ ମୋତେ ବାପ୍ତିସ୍ମ ଦିଅନ୍ତୁ, ଆଉ ମୁଁ ପ୍ରଭୁଙ୍କ ସହିତ ସଂଯୁକ୍ତ ହୋଇ ମୁଁ ଜୀବନ କାଟିବା ପାଇଁ ଇଚ୍ଛା କରେ। ଯଦି ଆମେ ବାପ୍ତିସ୍ମ ନେଉ, ତାହେଲେ ପ୍ରଭୁଙ୍କ ସହିତ କେବଳ ନୁହଁ, ବାକ୍ୟ ସହିତ ଆଉ ମଣ୍ଡଳୀ ସହିତ ଆଉ ବାଳକ ସହିତ ଆମେ ସଂଯୁକ୍ତ ହୋଇ ରହିପାରିବା। କାରଣ ବାପ୍ତିସ୍ମ ଦ୍ୱାରା ହିଁ ଆମେ ବାକ୍ୟର କଥାକୁ ବାଧ୍ୟ ହେଇପାରିବା, ମଣ୍ଡଳୀକୁ, ମଣ୍ଡଳୀର ସମସ୍ତ କର୍ମରେ ଆମେ ସହଭାଗିତା କରିପାରିବା, ପ୍ରଭୁଭୋଜର ଅଂଶୀ ବି ହେଇପାରିବା, ପୁଣି ବାଳକ ସହିତ ମଧ୍ୟ ଆମର ସଂଯୁକ୍ତ ହୋଇ ରହିପାରିବା। ତେଣୁ ଆସୁ, ଆଜି ଆମେ ଯୋଉ ଯୋଉମାନେ ଆମେ ଏଇ ପର୍ଯ୍ୟନ୍ତ ବାପ୍ତିସ୍ମ ନେଇନାହୁଁ, ଆମେ ଆଜି ସତ୍ୟତା ଜାଣି ବିଶ୍ୱାସ କରି ଯଦି ଗିର୍ଜା ଯାଉଛୁ, ଆମେ ବାପ୍ତିସ୍ମ ନେବା ଆଉ ପ୍ରଭୁଙ୍କ ସହିତ ଆଉ ବାକ୍ୟ ସହିତ, ମଣ୍ଡଳୀ ସହିତ, ବାଳକ ସହିତ ସଂଯୁକ୍ତ ହୋଇ ରହିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ, ଆଶୀର୍ବାଦ, ଆଶୀର୍ବାଦ କରନ୍ତୁ। ପୁଣି ଆଜି ଶିକ୍ଷା ଦେବା ପାଇଁ ଆସିଥିବା ପ୍ରତ୍ୟେକ ତାଙ୍କ ଦାସମାନଙ୍କୁ, ପୁଣି ଅନେକ ପରିଶ୍ରମ କରି ଶେଷରେ ଗୁପ୍ତ ଭାବରେ ରହିଥିବା ଆମଙ୍କ ବାଳକ କିଏ, ଯିଏ ସବୁର ଆୟୋଜନ ପଛରେ ଅଛି, କିଏ? ସନ୍ଧ୍ୟାରାव କାଟକା, ତାକୁ ମଧ୍ୟ ଆମେ ଧନ୍ୟବାଦ ଜ୍ଞାପନ କରିବା। ସେ ଆଗକୁ ଆସିବେ। ଦୟାକରି ସନ୍ଧ୍ୟାରାव କାଟକା ଆଗକୁ ଆସିବେ।